ଗତକାଲି ଆମ ପ୍ରଭାରୀ ଏବଂ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଶ୍ରୀମତୀ ଡି ପୁରନ୍ଦେଶ୍ୱରୀ ବିଭିନ୍ନ ବିଷୟକୁ ନେଇକି ରାଜ୍ୟ ସରକାର ବିଧାନସଭାରେ ଦେଇଥିବା ତଥ୍ୟ ଆଧାରରେ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ଆମେ ଦେଖିଲୁ ଯେ ଶାସକ ଦଳର ଜଣେ ରାଜ୍ୟସଭା ସାଂସଦ ତାଙ୍କୁ ବିଜେପି ନେତ୍ରୀ ମିଛୁଆ ବୋଲି ଏଭଳି କଥା କହିଛନ୍ତି, ଯେଉଁଟା ମୁଁ ଭାବୁଛି ଯେ ରାଜନୈତିକ ସୌଜନ୍ୟତା ଦୃଷ୍ଟିରୁ, ସାଧାରଣ ଭଦ୍ରାମୀ ଦୃଷ୍ଟିରୁ ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ। ଆମର ପ୍ରଶ୍ନ ଶାସକ ଦଳକୁ, ବିଜୁ ଜନତା ଦଳକୁ, ଯେ ଯଦି ଆମେ ଆପଣଙ୍କର ଆଧାର ଆପଣଙ୍କର ତଥ୍ୟର ଆଧାରରେ ଗୋଟେ କଥା ରଖିଲୁ ଆଉ ଆମେ ମିଛୁଆ ହେଲୁ, ତାହେଲେ ଆପଣ କ'ଣ ହେଲେ? ତା ମାନେ ଆପଣ ଯେଉଁ ତଥ୍ୟ ବିଧାନସଭାରେ ରଖୁଛନ୍ତି ସେଗୁଡ଼ାକ ମିଛ? ଏକଥା ଆଗ ରାଜ୍ୟ ସରକାର ଶାସକ ଦଳ ଆଗ ଏତିକି ସ୍ୱୀକାର କରନ୍ତୁ ଯେ ସିଏ ବିଧାନସଭାରେ ମିଛ ତଥ୍ୟ ରଖୁଛନ୍ତି ଆଉ ସେଇ ଆଧାରରେ ଆମେ ସମାଲୋଚନା କଲେ ଓଲଟା ଆମକୁ କହୁଛନ୍ତି। ଦ୍ୱିତୀୟ କଥା ହେଲା, ଏଇ ଯେଉଁ କଥାଗୁଡ଼ାକ କାଲି ପୁରନ୍ଦେଶ୍ୱରୀ ଜୀ ଉଠେଇଲେ ସେଥିରୁ କେଉଁଟା ମିଛ? ଆପଣ ନିଜେ 2014 ଆବାସ ସୁରକ୍ଷା ନାଁରେ ପ୍ରତିଶ୍ରୁତି ଦେଲେ ଯେ 2019 ସୁଦ୍ଧା ଓଡ଼ିଶାରେ କୌଣସି ଲୋକ କଚ୍ଚା ଘରେ ରହିବ ନାହିଁ, ସମସ୍ତଙ୍କ ମୁଣ୍ଡକୁ ପକ୍କା ଘର ଦିଆଯିବ। କିନ୍ତୁ ଫନି ବାତ୍ୟାରେ କେତେ ସଂଖ୍ୟାରେ ଘର କ୍ଷତିଗ୍ରସ୍ତ ହେଲା, ସେ କ୍ଷତିଗ୍ରସ୍ତ ଲୋକ ଆଜି ଯାଙ୍କେ ବି କ୍ଷତିପୂରଣ ପାଇପାରିନାହାନ୍ତି। ହଜାର ହଜାର ସଂଖ୍ୟାରେ ବ୍ରହ୍ମଗିରି ଏବଂ କେବଳ ପୁରୀ ଜିଲ୍ଲାରେ ହଜାର ହଜାର ସଂଖ୍ୟାରେ ଲୋକ ଆଜି ବି ଆନ୍ଦୋଳନରତ ଅଛନ୍ତି। ତାମାନେ ଆପଣ ଆପଣଙ୍କ ପ୍ରତିଶ୍ରୁତି ରକ୍ଷା କରିପାରିନାହାନ୍ତି, ଏଇଟା କ'ଣ ମିଛ? ଦ୍ୱିତୀୟରେ, ଆପଣ ଆଜି ଯାଙ୍କେ ବି ଓଡ଼ିଶାରେ ଆୟୁଷ୍ମାନ ଭାରତ ଭଳିଆ ଗୋଟେ ଜନକଲ୍ୟାଣକାରୀ ଭଲ ଯୋଜନା ଯେଉଁଟାରେ ଲୋକେ ସ୍ୱାସ୍ଥ୍ୟଗତ ଦିଗରେ ଉପକୃତ ହେବେ ତାକୁ ଆପଣ ଲାଗୁ କରିପାରିନାହାନ୍ତି, ଏଇଟା କ'ଣ ମିଛ? ଆପଣ କହିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକେ କୌଣସି ପ୍ରକାର ଉପକାର ପାଇପାରୁନାହାନ୍ତି, ଏଇଥିପାଇଁ କି କାରଣ ଆପଣ ଏତେ କମ୍ ପଇସା ତା ଲାଗି ରଖିଛନ୍ତି, ଡାକ୍ତରଖାନାମାନ ବି ରାଜି ହେଉନାହାନ୍ତି ଲୋକଙ୍କୁ ସେଇ ଯୋଜନାର ଅନ୍ତର୍ଭୁକ୍ତ ହେବା ପାଇଁକି ଆଉ ରୋଗୀଙ୍କୁ ଚିକିତ୍ସା କରିବା ପାଇଁକି, ଏଇଟା କ'ଣ ମିଛ? ଆପଣ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡକୁ ବନ୍ଦ କଲେ, ଏଇଟା କ'ଣ ମିଛ? ସବୁଠୁ ବଡ଼ କଥା ହେଲା, ଆଜି ବି ଓଡ଼ିଶାର 1242 ଗାଁକୁ ରାସ୍ତା କନେକ୍ଟିଭିଟି ନାହିଁ, ଏ କଥା ଆମେ ଉଠେଇଲୁ ଆମେ ହେଲୁ ମିଛୁଆ? ଓଡ଼ିଶାରେ ଆଜି ବି 11.7% ମାତ୍ର ଘରକୁ ପାଇପ୍ ଡ୍ରିଙ୍କିଂ ୱାଟର ମିଳୁଛି, ପାଣି ପାଇପ୍ ଯୋଗେ ପହଞ୍ଚି ପାରୁଛି, ଆଉ ବାକି ପ୍ରାୟ 90% ଘରକୁ ଏଇ ସୁବିଧା ପହଞ୍ଚି ପାରିନାହିଁ। 20 ବର୍ଷ ଶାସନ କଲା ପରେ ଆମେ ଯଦି ଏଇ କଥା ଗୁଡ଼ାକ ଉଠାଉଛୁ ତାହେଲେ ଆମେ ହେଇଗଲୁ ମିଛୁଆ? ରାଜ୍ୟ ସରକାର ଭୁଲେଇ ଭଣ୍ଡେଇ ଲୋକଙ୍କୁ କେତେ ଦିନ ରଖିବେ? କୃଷକମାନଙ୍କର ଆଜି ଯାକେ ବି ପ୍ରଧାନମନ୍ତ୍ରୀ କୃଷକ କିସାନ ଯୋଜନାରେ ହିତାଧିକାରୀମାନଙ୍କର ଲିଷ୍ଟ, ସଠିକ୍ ଲିଷ୍ଟ ଆଜି ଯାକେ ବି କେନ୍ଦ୍ର ସରକାରକୁ ଆପଣ ପଠେଇ ପାରିଲେ ନାହିଁ। 36,70,000 ବେନିଫିସିଆରୀମାନଙ୍କୁ ଆପଣ ପ୍ରଥମ ଇନଷ୍ଟଲମେଣ୍ଟରେ ଦିଆହେଇଥିଲା, କିନ୍ତୁ ଧୀରେ ଧୀରେ କ୍ରମାଗତ ଭାବରେ ସେଇ ବେନିଫିସିଆରୀମାନଙ୍କର ହିତାଧିକାରୀମାନଙ୍କର ସଂଖ୍ୟା କମି କମି ପ୍ରଧାନମନ୍ତ୍ରୀ କିସାନରେ ଆଜି ପଞ୍ଚମ କିସ୍ତି ବେଳକୁ 2,000,000 ପାଖରେ ପହଞ୍ଚିଲାଣି। 36 ଲକ୍ଷରୁ 2,000,000, ଆଉ 16 ଲକ୍ଷ କୃଷକ କୁଆଡ଼େ ଗଲେ? ତାଙ୍କ ପଇସା କିଏ ଖାଉଛି? ଏ ପ୍ରଶ୍ନ ଯେତେବେଳେ ଆମେ ଉଠାଉଛୁ ସେତେବେଳେ ଶାସକ ଦଳର ପେଟରେ ପୀଡ଼ା ହେଉଛି, ସିଏ ଆମର ନେତ୍ରୀମାନଙ୍କୁ, ଆମ ନେତାମାନଙ୍କୁ, ରାଷ୍ଟ୍ରସ୍ତରର ନେତାମାନଙ୍କୁ ମିଛୁଆ ବୋଲି କହୁଛନ୍ତି। ମିଛୁଆ କିଏ? ୟାର ଆଗ ପ୍ରମାଣ ହେଇଯାଉ ଏଇଠି। ଥରେ ରାଜ୍ୟ ସରକାର ବାରମ୍ବାର ବିଧାନସଭାରେ ବି ଆପଣ ମିଛ କହିବେ, ବାହାରେ ବି ମିଡ଼ିଆ ଆଗରେ, ଗଣମାଧ୍ୟମ ଆଗରେ ଆପଣ ମିଛ କହିବେ, ଲୋକଙ୍କୁ ଭୁଲେଇବେ ଭଣ୍ଡେଇବେ। ଯେତେବେଳେ ଆପଣଙ୍କ ମିଛ ଧରା ପଡ଼ୁଛି, ଯେତେବେଳେ ଆପଣଙ୍କୁ ତୀବ୍ର ସମାଲୋଚନା ହେଉଛି, ସେତେବେଳେ ଆପଣ ଓଲଟା ଆମକୁ ବ୍ୟକ୍ତିଗତ ଆରୋପ କରିକିରି, ଆମକୁ ଅପଶବ୍ଦ କହିକିରି, ଆମକୁ ଏ ଲୋକଙ୍କୁ ଭଣ୍ଡେଇବା ପାଇଁକି ଆପଣ ଚେଷ୍ଟା କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, କିସାନ ଯୋଜନା ହେଉ, ଆୟୁଷ୍ମାନ ଭାରତ ହେଉ, ପାଣି ହେଉ, ବିଜୁଳି ହେଉ, ସଡ଼କ ହେଉ, ଯେକୌଣସି କଥା ଆମେ କହୁଛୁ, ସବୁ ଆପଣ ଦେଇଥିବା ବିଧାନସଭାରେ ତଥ୍ୟ ଆଧାରରେ ଦିଆହେଉଛି।
ତ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ଯେ ଆପଣ ବିଧାନସଭାରେ ଦେଇଥିବା ତଥ୍ୟ ସତ ନା ଆଜି ଯେଉଁ ତାଙ୍କର ରାଜ୍ୟସଭା ସାଂସଦ କହୁଛନ୍ତି ସେଇ କଥା ସତ ୟାକୁ ସ୍ପଷ୍ଟ ଭାବରେ ରଖନ୍ତୁ ଆମେ କହିଲୁ ଓଡ଼ିଶାରେ ଶିଶୁ ଅପହରଣ ହେଉଛି କାହା ବେସିସ୍ରେ କହିଲୁ NCERB ରିପୋର୍ଟ ବେସିସ୍ରେ କହିଲୁ ବିଗତ 2 ବର୍ଷ ଭିତରେ 5,323 ଶିଶୁଙ୍କର ଅପହରଣ ହେଇଛି ଏଇଟା କ'ଣ ମିଛ ଏ ରିପୋର୍ଟ ତ ଆମେ ତିଆରି କରିନୁ ଇଏ ହେଉଛି ନ୍ୟାସନାଲ୍ ବଡି ଯେଉଁଟା ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ସ୍ ବ୍ୟୁରୋ ସେମାନେ ଏଇ ତଥ୍ୟ ତିଆରି କରିଛନ୍ତି ଆମେ କହିଲୁ ପରୀର ଅପହରଣ ପଛରେ ଗଞ୍ଜେଇ ବେପାରୀ ବାବୁଲି ନାୟକର ହାତ ଅଛି ଏଇଟା କ'ଣ ମିଛ ବା ନିଜେ ଏଇ ଆରୋପ ତ ପରୀର ବାପା ମା' ଲଗେଇଛନ୍ତି ସେ ଆରୋପ ତ ଆମେ ଲଗେଇନଥିଲୁ ବାବୁଲି ନାୟକର ସମ୍ପୃକ୍ତି ରାଜ୍ୟର ବରିଷ୍ଠ ମନ୍ତ୍ରୀ ଅରୁଣ ସାହୁ ସହିତ ଅଛି ସେ କଥା ତ ଆମେ କହିନଥିଲୁ ଆପଣ ନିଜେ ଅଡ଼ିଓକୁ ଭାଇରାଲ କରେଇକରି ଅଡ଼ିଓରେ କହିଛନ୍ତି ଯେଉଁଠି ଆପଣ ସରପଞ୍ଚ ସୌମ୍ୟ ପ୍ରଧାନଙ୍କୁ ଧମକାଉଛନ୍ତି ସେଇଟା କ'ଣ ମିଛ ବାବୁଲି ନାୟକକୁ ଘଣ୍ଟ ଘୋଡ଼େଇଲେ ମନ୍ତ୍ରୀ ଏଇଟା କ'ଣ ମିଛ ଆଜି କଥା ହାଟରେ ପଡ଼ିକି ଦାଣ୍ଡରେ ଗଡ଼ିଲାଣି ଆପଣ ଆପଣଙ୍କ ରାଜନୈତିକ ସତ୍ତା ବଞ୍ଚାଇବାର ଅବସ୍ଥାରେ ସ୍ଥିତିରେ ଏବେ ଆପଣ ଅଛନ୍ତି ଯେ କୌଣସି ପ୍ରକାର ଭାରତୀୟ ଜନତା ପାର୍ଟି ଯେଉଁ ଆରୋପ ଆଣିବ ସେ ଆରୋପକୁ ଆମେ ମିଛୁଆ କେତେବେଳେ କାହାକୁ କହିବୁ ଯେ ଏ ତାଙ୍କ ନେତ୍ରୀଙ୍କର ତାଙ୍କ ନିଜ ଦଳରେ ସ୍ଥିତି ନାହିଁ ସେଇଥିପାଇଁ ସେ ଏ କଥା ଗୁଡ଼ା କହୁଛନ୍ତି ଏଭଳି ବ୍ୟକ୍ତିଗତ ଆରୋପ ଅପଶବ୍ଦ ଆଉ ଏଇ ଯେଉଁ ହୀନ ସମାଲୋଚନାଠୁ ନିବୃତ୍ତ ରୁହନ୍ତୁ ରାଜ୍ୟ ସରକାର ଶାସକ ଦଳ ଏବଂ ବିକାଶ ଉପରେ ଫୋକସ୍ କରନ୍ତୁ ଆମେ ୱି ୱାଣ୍ଟ ଟୁ ବ୍ରିଙ୍ଗ ଦ ଡିସ୍କସନ୍ ବ୍ୟାକ୍ ଅନ୍ ଡେଭଲପମେଣ୍ଟ ଆପଣ 20 ବର୍ଷ ଶାସନ କଲା ପରେ ଓଡ଼ିଶାବାସୀଙ୍କୁ ମୌଳିକ ସୁବିଧା ଦେଇନାହାନ୍ତି ଆଜ୍ଞା ଆମେ କେଉଁ ବଡ଼ ଆପଣଙ୍କୁ ପଚାରୁନୁ ଆପଣ ମାର୍ସକୁ ସାଟେଲାଇଟ୍ ପଠାଇ ପାରିବେ ନା ନାହିଁ ଆମେ ଆପଣଙ୍କୁ ବେସିକ୍ ଜିନିଷ ପଚାରୁଛୁ ରାସ୍ତା କୁଆଡ଼େ ଗଲା ପାଣି କାହିଁ ଘର କାହିଁ ହେଇପାରିନି ଘର ଉପରେ ଆପଣ ବାରମ୍ବାର 2014 କହିଲେ 2019 କହିଲେ ଆପଣ ଗୋଟେ ସ୍ଲୋଗାନ ବି କରିଥିଲେ ଯେ ଇଲେକ୍ସନ୍ ପୂର୍ବରୁ ଯେ କ'ଣ ବନ୍ୟାକୁ ନାହିଁ ଡର ମୁଣ୍ଡ ଉପରେ ଅଛି ପକ୍କା ଘର ଏଇ ଟାଇପ୍ର ଗୋଟେ ସ୍ଲୋଗାନ ବି କରିଥିଲେ ରାଜ୍ୟ ସରକାର ସିଏ ମିଛ ପ୍ରମାଣିତ ଆଜି ହେଉଛି ସିଏ ମିଛ ଫନି ବାତ୍ୟା ତ ଖୋଲିଦେଲା ଆପଣଙ୍କର ପକ୍କା ଘରର ସତ୍ୟତା ଆପଣ କେତେ ପକ୍କା ଘର କରିଛନ୍ତି ସେ ହଜାର ହଜାର ଆନ୍ଦୋଳନରତ ଫନି କ୍ଷତିଗ୍ରସ୍ତ ଆନ୍ଦୋଳନକାରୀଙ୍କୁ ପଚାରନ୍ତୁ ସେଇମାନେ ହିଁ କହିବେ ତାଙ୍କୁ କ୍ଷତିଗ୍ରସ୍ତ ଆପଣ ତାଙ୍କର କ୍ଷତି ପୂରଣ ବି ଦେଇପାରୁନାହାନ୍ତି କି ତାଙ୍କୁ ପକ୍କା ଘର ବି ଦେଇପାରୁନାହାନ୍ତି ତେଣୁ ଗୋଟେ ସଭ୍ୟ ସମାଜରେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ସରକାରର ଦାୟିତ୍ୱ ବିରୋଧୀମାନଙ୍କ ସମାଲୋଚନାକୁ ଗଠନମୂଳକ ଭାବରେ ନେଇକରି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆଉ କେମିତି ରାଜ୍ୟବାସୀଙ୍କ ପାଖରେ ଆହୁରି ପହଞ୍ଚି ପାରିବ ସୁବିଧା ଜନକଲ୍ୟାଣକାରୀ ରାଜ୍ୟରେ ଏଇଟା ହେଉଛି ସରକାରଙ୍କର ଦାୟିତ୍ୱ ବିରୋଧୀ ହିସାବରେ ଆମର ଦାୟିତ୍ୱ ଆପଣ କେଉଁଠି ଛନ୍ଦି ହେଲେ କେଉଁଠି ଆପଣ ଲୋକଙ୍କ ପାଖରେ ପହଞ୍ଚି ପାରିଲେ ନାହିଁ କେଉଁଠି ଆପଣ ମିଛ ପ୍ରତିଶ୍ରୁତି ଦେଇକରି ଓହରି ଯାଇଛନ୍ତି ଆମେ ଆପଣଙ୍କୁ ପଏଣ୍ଟ ଆଉଟ୍ କରିବୁ ୟା ପାଇଁ ଆପଣ ଆମ ନେତ୍ରୀମାନଙ୍କୁ ମିଛ କହିବେ ଓଡ଼ିଶାବାସୀ ଦେଖୁଛନ୍ତି କିଏ ମିଛ କହୁଛି ବିଧାନସଭା ଭିତରେ ମିଛ ବିଧାନସଭା ବାହାରେ ମିଛ କଂଗ୍ରେସ ଦଳକୁ ସାଥିରେ ନେଇକି ମିଛ ଇଏ ସବୁ ରଚନା ଯେଉଁ ବିଜୁ ଜନତା ଦଳ କରୁଛି କେବଳ ନିଜର ନାକାମୀ ନିଜର ବିଫଳତାକୁ ଲୁଚାଇବା ପାଇଁକି ହିଁ କରୁଛି।